ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ୍ ସମେଟିଭ୍ ଏକ ପରୀକ୍ଷା। ଛାତ୍ରଛାତ୍ରୀମାନେ ସକାଳୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ଆଡମିଟ୍ କାର୍ଡ଼ର ରୋଲ୍ ନମ୍ବର ଯାଞ୍ଚ ପରେ ଭିତରକୁ ଛଡ଼ାଯାଇଥିଲା। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 10ରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ଉଭୟ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନର ପରୀକ୍ଷା ବେଶ୍ ଭଲ ହୋଇଥିବାରୁ ଖୁସି ଜାହିର କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ପରୀକ୍ଷା କେନ୍ଦ୍ରରେ କରାଯାଇଥିଲା। ଭୁବନେଶ୍ୱରରେ ପାଖାପାଖି 10,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏହି ପରୀକ୍ଷାରେ 40% ମାର୍କ ବୋର୍ଡରେ ମିଶିବ। ଆଜି ଇଂଲିଶର ଏକ୍ଜାମ ଥିଲା। ଏକ୍ଜାମର କ୍ୱେଶ୍ଚିନ୍ ପୁରା ଇଜି ପଡ଼ିଥିଲା ଆଉ ସବୁ କିଛି ଠିକ୍ଠାକ୍ ଥିଲା। ଆମେ ବି ବେଷ୍ଟ ଦେଇଛୁ ଆମର, ଯାହା ହବ ଦେଖାଯିବ ରେଜଲ୍ଟ। କ୍ୱେଶ୍ଚିନ୍ ପେପର୍ ଅବଜେକ୍ଟିଭରେ ବହୁତ ସହଜ ଥିଲା ଆଉ ସବଜେକ୍ଟିଭ ବହୁତ ବଢ଼ିଆ ଥିଲା। ଭଲ ହେଇଛି ଇଂଲିଶ ଏକ୍ଜାମ ଫାର୍ଷ୍ଟ ଦିନ, ବହୁତ ଭଲ ହେଇଛି। ବୋର୍ଡ ତ ଫାର୍ଷ୍ଟ ଟାଇମ୍ ପାଇଁ ମନରେ ଡର ଥିଲା ଯାହା ହେଲେ ବି, କିନ୍ତୁ ଟାଇମ୍ ସବଜେକ୍ଟିଭ ପାଇଁ ଘଣ୍ଟେ ହେଇଥିଲା, ଅବଜେକ୍ଟିଭ ପାଇଁ ଘଣ୍ଟେ ହେଇଥିଲା। ଟାଇମ୍ ଠିକ୍ ହେଇଗଲା, ଅବଜେକ୍ଟିଭ ପାଇଁ ବି ଘଣ୍ଟେ ଭିତରେ ଅବଜେକ୍ଟିଭ ସରିଗଲା, ସବଜେକ୍ଟିଭ ବି ଘଣ୍ଟେ ପୂର୍ବରୁ ସରିଯାଇଥିଲା। ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ବାର ଟିକେ ନର୍ଭସ୍ ଲାଗୁଥିଲା ଯେହେତୁ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଏକ୍ସପିରିଏନ୍ସ ହେଉଛି ଆଜ୍ଞା, ତ ଏବେ ଏଇଟା ଡର ପଳେଇଲାଣି। ବହୁତ ଇଜି କ୍ୱେଶ୍ଚିନ୍ ସବୁ ପଡ଼ିଥିଲା, ଏସ୍ସି ବି ବହୁତ ଭଲ ଭଲ ପଡ଼ିଥିଲା, ଲଙ୍ଗ୍ କ୍ୱେଶ୍ଚିନ୍ ବି ବହୁତ ଭଲ ପଡ଼ିଥିଲା ଆଣ୍ଡ ଅବଜେକ୍ଟିଭ ବି ବହୁତ ଭଲ ପଡ଼ିଥିଲା। ଚଳିତ ବର୍ଷ 540,000 ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ 3,029 କେନ୍ଦ୍ର କରାଯାଇଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ 22 ଥାନାରେ ନୋଡାଲ୍ ସେଣ୍ଟର କରାଯାଇଛି। କନ୍ଧମାଳରେ 7, କୋରାପୁଟରେ 5, ମାଲକାନଗିରିରେ 10 କେନ୍ଦ୍ର କରାଯାଇଛି। ସ୍କୁଲର 10 କିଲୋମିଟର ଭିତରେ ସବୁ ସେଣ୍ଟର କରାଯାଇଛି। ସେହିଭଳି ମଧ୍ୟମା ପାଇଁ 2,914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108 କେନ୍ଦ୍ରରେ ପରୀକ୍ଷା ଦେବାକୁ ବ୍ୟବସ୍ଥା ହୋଇଛି। ଏସ୍ଓଏସ୍ରେ 7,181 ପରୀକ୍ଷାର୍ଥୀ 146 ସେଣ୍ଟରରେ ପରୀକ୍ଷା ଦେବେ। କପି ରୋକିବା ସେଣ୍ଟ୍ରାଲ ସ୍କ୍ୱାଡ୍ ସହିତ ଡିଓ ସ୍ତରୀୟ ସ୍କ୍ୱାଡ୍ ଗଠନ ହୋଇଛି। ପ୍ରଶ୍ନପତ୍ରଗୁଡ଼ିକୁ ନୋଡାଲ୍ ସେଣ୍ଟରଗୁଡ଼ିକରେ ରଖାଯାଇଛି। ପରୀକ୍ଷା ଆରମ୍ଭର 15 ପୂର୍ବରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ। ଏଇଟା ସମେଟିଭ୍ 1 ଆଉ ସମେଟିଭ୍ 2 ପ୍ଲସ୍ ଇଣ୍ଟରନାଲ୍ ଆସେସମେଣ୍ଟ ମିଶିକି ତାଙ୍କର ଫାଇନାଲ୍ ରେଜଲ୍ଟଟା ପବ୍ଲିକେସନ୍ ହେବ। କେମିତି ପ୍ରଶ୍ନ ପଡ଼ିଛି ତ ଆମେ ବର୍ତ୍ତମାନ କହିପାରିବୁନୁ, ବଟ୍ ପିଲାମାନେ ପରୀକ୍ଷାରେ ଆନ୍ସର୍ କରୁଛନ୍ତି, ନିଶ୍ଚୟ ବ୍ୟାକଅପ୍ କରିଛି। ମୁଁ ବି କାଲି ଆପଣମାନଙ୍କୁ କହିଥିଲୁ ଆମେ କ'ଣ କ'ଣ ବନ୍ଦୋବସ୍ତ କରୁଛୁ, ଏବଂ ସେହି ଅନୁସାରେ ଆମର ପରୀକ୍ଷା ଚାଲିଛି ଠିକ୍ରେ ଚାଲିଛି। ଆଜି ପରୀକ୍ଷାଟି ସୁରୁଖୁରୁରେ ଆରମ୍ଭ ହୋଇଛି ଏବଂ ଅଧା ସମୟ ମଧ୍ୟ ଗଲାଣି। ପିଲାମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଯେଉଁ ପାର୍ଟଟି ଅବଜେକ୍ଟିଭ୍ ପାର୍ଟଟି ତାହା ସାରିସାରିଲେଣି ଏବଂ ତାହା କଲେକ୍ସନ୍ ମଧ୍ୟ ହେଲାଣି, ଆଉ କେଉଁ ଜାଗାରୁ କୌଣସି ଅସୁବିଧା ଆମ ପାଖ ହସ୍ତଗତ ହୋଇନାହିଁ। ଶୃଙ୍ଖଳା ପାଇଁ 3 ଆଗରୁ ଆମେ ଚେଷ୍ଟା ଚଲେଇଛୁ ଏବଂ ନୂଆ ପଦ୍ଧତି ମଧ୍ୟ ଆମେ ଗୋଟେ ଅବଜର୍ଭର ଆପଏଣ୍ଟମେଣ୍ଟ ଦିଆହେଇଛି, ଯେଉଁଠି ଆମେ ଦେଇପାରିଲୁ ଯେଉଁଠି ନଦେଇପାରିଲୁ ସେଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଅବଜର୍ଭର ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ପଢ଼ା ସୁରକ୍ଷାରେ 10 ପର୍ଯ୍ୟନ୍ତ ରହୁଛି ଆମ ପାଖରେ, 10 ଖୋଲା ହେଉଛି, ତେଣୁକରି କୌଣସି ଭାଇରାଲ୍ ହେବାର ଚାନ୍ସ ହିଁ ନାହିଁ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଟ୍ରିକ୍ ପରୀକ୍ଷାରେ ପରୀକ୍ଷାର୍ଥୀ ସମେଟିଭ୍ 1 ଏବଂ 2 ପରୀକ୍ଷା ଦେବେ। 2 ଯାକ ପରୀକ୍ଷା ଫଳ ଏବଂ ସ୍କୁଲ ଇଣ୍ଟରନାଲ୍ ପରୀକ୍ଷା ଫଳ ମିଶାଇ ଫାଇନାଲ୍ ରେଜଲ୍ଟ ପ୍ରକାଶ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।